ଭିନ୍ନ ତାଙ୍କ ସେବା ଆଉ ସେବକଙ୍କ କଥା। ଭେଟିବା ସେହି ମଣିଷମାନଙ୍କୁ, ଯିଏ ଆମ ପରମବ୍ରହ୍ମ ଜଗନ୍ନାଥଙ୍କ ପାଇଁ ଗଢ଼ି ଦିଅନ୍ତି ତାଙ୍କ ପ୍ରିୟ ଅଙ୍ଗ ଲାଗି ଖଣ୍ଡୁଆ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡ଼ା ଗାଁ। ଏଇଠି ବୁଣା ହୁଏ ମହାପ୍ରଭୁଙ୍କ ଅତି ପ୍ରିୟ ଗୀତଗୋବିନ୍ଦ ଆଉ ଖଣ୍ଡୁଆ। ଆମର ପାରମ୍ପରିକ ହିସାବରେ ଗୀତ ଗୋବିନ୍ଦର ତୃତୀୟ ପୟାରର ପ୍ରଥମ ଶ୍ଳୋକ, କଂସାରୀରପି ସଂସାର ବାସନା ବଧ ଶୃଙ୍ଖଳାମ ରାଧା ମାଧବ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ, ଏ ଶ୍ଲୋକଟି ପାରମ୍ପରିକ ହିସାବରେ ବୁଣା ହେଉଛି। ଏବଂ ଚନ୍ଦନ ଚର୍ଚ୍ଚିତ ନୀଳ କଳେ ବର ପୀତ ବସନେ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ଏଇଭଳି ଯୋଡ଼ିଏ ଶ୍ଲୋକ ପାରମ୍ପରିକ ହିସାବରେ ବୁଣା ହେଇ ମହାପ୍ରଭୁଙ୍କୁ ଦିଆଯାଉଛି। ଏଇ ତନ୍ତରେ ବୁଣା ହେଉଛି ପାଖାପାଖି 30 ପ୍ରକାରର ବସ୍ତ୍ର, ଯାହା କେବଳ ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ଆମର ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ପ୍ରକାର ଲୁଗା ଅଛି, ପ୍ରାୟ 30-35 ପ୍ରକାର ଲୁଗା, ପାଟ ଠାରୁ କଟନ ପର୍ଯ୍ୟନ୍ତ ସବୁ ଲୁଗା ପାରମ୍ପରିକ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଦରକାର ପାରମ୍ପରିକ ହିସାବରେ, ପାରମ୍ପରିକ ରଙ୍ଗ, ପାରମ୍ପରିକ ମାପ ଆଉ ପାରମ୍ପରିକ ବୁଣା ସବୁ ବୁଣା ହେଇ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କର ଯାହା ଦରକାର ସକାଳ ଗାଧେଇଲା ଠାରୁ ରାତି ଶୋଇଲା ପର୍ଯ୍ୟନ୍ତ, ସକାଳ ତଡ଼ପ, ଦ୍ୱିପହର ଧୂପରେ ପାଟ, ରାତିରେ ବଡ଼ସିଂହାର ବେଶ, ଏତତ୍ ବ୍ୟତୀତ ପର୍ବପର୍ବାଣୀରେ ସ୍ପେଶିଆଲି ବୋଇରାଣୀ, ପତନୀ, ଗଦିପିଠା, ମଲମଲ ଏକୁ ସବୁ ଦିଆଯାଉଛି। ତାପରେ ମହାପ୍ରଭୁଙ୍କର ରଥଯାତ୍ରାରେ ଯେତେ ପ୍ରକାର ଲୁଗା ଦରକାର ହେଉଛି, ଆମର ଶ୍ରୀମୁଖ କଥାଟା ସପ୍ତାଭରଣର ସବୁ ପ୍ରକାର ଲୁଗା ଦିଆହେଉଛି। ପାଟରେ ଚେହେଲି, 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ପତନୀ, ଗଦିଫେଟା, ମଲମଲ, ନିଉଛାଳି ଗାମୁଛା, ଆମର ଯେଉଁ କଳସ ଆଚ୍ଛାଦନ ଗାମୁଛା, 108 କଳସରେ ତାଙ୍କର ଭାଗାରୀ ହେଉଛନ୍ତି 200 ଗାମୁଛା ବୁଣା ହେଇକି ଦିଆହେଉଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀରେ। ଅଣସର ଘର ଲୁଗା 12 ହାତୀ ଗଡ଼ା, 16 ହାତୀ ଗଡ଼ା, ଗଦିଫେଟା, ମଲମଲ, ଟଣା ଖେସା, ଶ୍ରୀମୁଖ ହୋତା, ନେତ ଖାଣ୍ଡୁଆ, ନେତା ଫୁଟା, ଏଇଭଳି ପ୍ରାୟ 24-25 ପ୍ରକାର ଲୁଗା ମହାପ୍ରଭୁଙ୍କର ଆମର ଏଇଠି ରାଉତପଡ଼ାର ପାରମ୍ପରିକ ବୁଣାକାରକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ହିସାବରେ ଯେତିକି ଥିଲା ସେଇ ଜିନିଷ ସବୁ ଚାଲିଛି। ଏହି ସେବାରେ ଗାଁର ପାଖାପାଖି 22 ପରିବାର ସାମିଲ ଅଛନ୍ତି। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ସମସ୍ତେ ସେବାରେ ଲାଗିଛନ୍ତି। ମୋର ଇଚ୍ଛା ହେଲା ମହାପ୍ରଭୁଙ୍କ କିଛି ବସ୍ତ୍ର ମୁଁ ତିଆରି କରିବି, ମୋ ହାତରେ କେମିତି ଠାକୁର ପିନ୍ଧିବେ, ବହୁତ ଆଶା ଥାଏ। ଆଶା ଥାଏ ମୁଁ କେମିତି କରିବି, କ'ଣ କରିବି। ସେତେ ମୋର ଭାଇ ଗୋପୀ ଭାଇ ମୋତେ କହିଲେ, ଆଉ ତୁମେ ଠାକୁରଙ୍କ ନାମ ନେଇକି ବୁଣ। ମୁଁ ସେଇଦିନଠୁ ଠାକୁରଙ୍କ ନାମ ଦେଇକି ବୁଣିଲି, କିନ୍ତୁ ମୋର ସେଇଦିନଠୁ କିଛି ଅସୁବିଧା ହେଇନି। ମୁଁ ସେମିତି ବୁଣି ଚାଲିଛି। ମୋ ଦେହ ଜ୍ୱର ଫର ଯେତେ ଯାହା ହେଲେ ବି ସେ ଜ୍ୱର ଫର ହୁଏନି, କିଛି ମୁଣ୍ଡ ବିନ୍ଧା ବି କିଛି ବି ହୁଏନି, ସେମିତି ଚାଲେ। ଦେହ ଖରାପ ହେଲେ ବି ମୁଁ ଠାକୁରଙ୍କ ବସ୍ତ୍ର ତିଆରି କରେ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ସେବା କରୁଥିବି। ଆଗକୁ ରଥ, ସେଥିପାଇଁ ଏ ପ୍ରସ୍ତୁତି। ଏହି ଗାଁର ଅଧିକାଂଶ ପରିବାର ବୁଣାକାର। ରାଉତପଡ଼ା ସେବା ସମିତି ଅଧୀନରେ 250ରୁ ଅଧିକ ବୁଣାକାର ପଞ୍ଜୀକୃତ ବି ହୋଇଛନ୍ତି। ମହାପ୍ରଭୁଙ୍କ ଲାଗି ପାଟ ଓ ସୂତା ବସ୍ତ୍ର ଏହି ଗାଁରୁ ଯାଉଥିବାରୁ ସାରା ରାଜ୍ୟରେ ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସତରେ ଆମ ଦିଅଙ୍କ ଅଙ୍ଗବାସ ବୁଣୁଥିବା ଏ ଗାଁକୁ ଶତ ଶତ ପ୍ରଣାମ।